ତଳକୁ ନୁହଁ, ତଳକୁ ନୁହଁ, ଆମର କିଣା ହେଇଗଲା, ତଳକୁ ନୁହଁ, ଏପଟେ ଏପଟେ ଚାଲ ଚାଲ ରନି ତାର ଖେଳନା ନେଇକି ଯାଉଛି, ଚାଲ ଖେଳନା ଆସିଛି ତାର, ଚାଲ ଚାଲ ନେଇକି ଚାଲ। ଓହ ବହୁତ କଷ୍ଟ, ଚାଲ ଘରେ ଘରେ ଦେଖିବା, ଘରେ ଦେଖିବା, ଚାଲ ଘରେ ଦେଖିବା। ଏଇଟା ଟିକେ କାଟିଦେଲୁ, ହଁ ଏଇଟା ବୁଲେଇଦେଲୁ ଟିକେ, ଓହୋ ବାହାରି ଗଲା, ହଁ ଲଗେଇଦେଲୁ ସେଇଟା। ଆଚ୍ଛା ହଉ ଠିକ୍ ଅଛି, ଆମେ ଘରେ ଗଲେ ଦେଖିବା, ହାଁ ଘରେ ଗଲେ ତୁ ସବୁ ଇଲେକ୍ଟ୍ରିକ୍ ଜିନିଷ ସଜାଡ଼ିବୁ, ସବୁ ଜିନିଷ କରିବୁ ହେଲା କିନି। ଓହୋ ଓହୋ ସ୍କୁଲ ଡ୍ରାଇଭର୍ଟା, ଓହୋ ଲଗେଇଦେଲୁ ସେଇଟା, ଲଗେଇଦେ ସେଇଟା, ଲଗେଇଦେ ହଁ ସେଇଟା ଲଗେଇଦେ ତା ଭିତରେ, ଠିକ୍ ଅଛି ଘରେ ଗଲେ ଆମେ ଖେଳିବା। ଏଇଟା କ'ଣଟା ଚଷମା, ଚଷମାଟା ପିନ୍ଧେ, ଯେଉଁଟା ସ୍କ୍ରୁ ଲଗେଇବା କଥା ଲଗେଇଦେବୁ, ହଁ ଏଇଟା ଚିମଟାଟା, ଏଟାକୁ ଏମିତି କରି ଏମିତି କରି ନଖଟାନ୍ତି ବାହାର କରିବ, ଏମିତି ଓହୋ ତାହେଲେ ଏଇଟା ଦରକାର ନାହିଁ ତାକୁ, ଏଇଟା ତାକୁ ଦରକାର ନାହିଁ, ଏଇଟା ଏଇଟା ପ୍ଲାସ୍, ଏଇଟା ପ୍ଲାସ୍, ପ୍ଲାସ୍ ପ୍ଲାସ୍ ଏନ୍ଧାରେ ଏନ୍ଧାରେ ଦେଖିଲୁ ଏଇଟା ଦେଖ।